नमस्कार पार्वती धौली एक्सप्रेस को स्वागत करछु मिलिमा प्रथम नजबका हेडलाइन्स परे राजबीर टंका परे दलाल को नजर चिकित्सा टंका हड़प करबा को षडयंत्र राजबीर को मां को पाखु को सुछि धमकपूर्ण कॉल एपडे पोर जीवन बचेबा को बापा मां को आकुल निवेदन नकली डाक्टर रमेश को घांटुछि पुलिस द्वितीय रिमांड द्वितीय दिन में कामाख्यानगर क्लिनिक और फार्म हाउस स्वतंत्र टीम तनाखाना रमेश पक्षर मिली पिंक डायरी खोल कि गुमर कटक नकली धूपकाठी कारखाना ठाब नकली धूपकाठी सहित खोल जबत पर तीन जन को बांधिला लालबाग थाना पुलिस ओडिशा रे बिक्री होता कोलकाता रो नकली माल सोमवार खोल प्राथमिक स्कूल दुई वर्ष पर स्कूल जिबे छात्र छात्री सरला अभिभावक शिक्षक बैठक कोविड नहीं पिला सचेतन करने गुरुत्व आ किसी घंटा पर पंचभूत विलीन हो पूर्वतन मुख्यमंत्री हेमानंद विश्वाल मरशरीर विधानसभा परिसर गार्ड ऑफ ऑनर पर कांग्रेस भवन में श्रद्धांजलि प्रधानमंत्री राज्यपाल मुख्यमंत्री केन्द्रमंत्री धर्मेन्द्र प्रधान और पीसीसी सभापति शोक जन्ममाटी झारसुगुड़ ठाकुरपड़ा रहिबो शेषकृत्य जागर पर उजागर दीप कारीगर आखिरे नाही नित चलचंचल कुंभार साई भड़ी की भड़ी दीप तैयारी में व्यस्त कारीगर पंचायत निर्वाचन चली प्रथम पर्याय भोट गणति सका आठटू चली काउंटिंग प्रथम दिन में राज्यर 315 जिला परिषद जोन में भोट गणति चली तेज चलित निर्वाचन में बिजेडी दबदबा देखा मिली एवं जहाँ अपडेट रही 273 आसन में बिजेडी आगुआ रही बेले 20 आसन में बीजेपी और कांग्रेस 15 आसन में आगुआ रही संपर्क अधिक सूचना पाई रही कटक प्रतिनिधि विश्वजित रही विश्वजित कटक जिलार ट्रेंड वर्तमान कौन कौन कटक जिले में पाखापाखि 14 जिला परिषद पर आज गणना हो 14 पाखापाखि 12 बीजेडी आगुआ रही दुईटी गोटे कांग्रेस बांकी जो वार्ड रही 32 नंबर वार्ड और सहित क्षमा करी बांकी 34 नंबर वार्ड और सहित बारंगर गोटे वार्ड में बीजेपी आगुआ रही कथा जी कह कटक सदर अंचल 4 नंबर जोन कथा जी कह स्वाधीन प्रार्थी ठीक बीजेडी पाखापाखि 40 भोट्रे आगुआ रही कहींपर कटक सदर अंचल जो 4 नंबर जोन रही सेठे बीजेडी एवं जी रही स्वाधीन प्रार्थी भितर कंटेस्ट जोरदार चली आम देखु सकाल एपर्त 4 राउंड जा 4 राउंड में केते बड़े स्वाधीन प्रार्थी आगुआ जाऊँच केते बड़े बीजेडी प्रार्थी जो सी आगे जाऊँच निश्चित भाव में कहींपर ए जो 60 आगुआ रही बीजेडी प्रार्थी सदर अंचल 4 नंबर जोन में निश्चित भाव में संख्या बदली पारे दृढ़ोक्ति जो समर्थक मैंने रही स्वाधीन प्रार्थी से कहते कि शेष पर्याय जहाँ 16 राउंड रही एपर्त 4 राउंड सर चे 5 नंबर राउंड कंटिन्यू चली काउंटिंग चलती जिते बड़े 16 नंबर राउंड सर पूरा स्पष्ट जना पड़े 4 नंबर जोन का खाता को जाऊँ जदि ट्रेंड कथा जब कह ट्रेंड तेज़े बीजेडी हाथ को जाऊँ कारण आज 14 जिला परिषद जो रही तादर 12 बीजेडी आगुआ रही 2017 कथा कह 2017 पाखापाखि आप जानते 46 जिला परिषद प्रार्थी कटक जिले में 37 हाथ बीजेडी एवं 8 बीजेपी गोटे स्वाधीन प्रार्थी विजय लाभ करते से ट्रेंड जब देखा तेल आज जेहतु प्रथम दिन रही काउंटिंग रही सहित 28 तारीख मैं काउंटिंग रही पूरा स्पष्ट से हम जिते बड़े पूरा संपूर्ण 28 तारीख दिन काउंटिंग सर बिल्कुल ताले प्रारंभिक ट्रेंड किंतु जहाँ कहे कि बीजेडी एवं बहु आगे रही बीजेपी ता पछकु रही कांग्रेस धन्यवाद विश्वजित आपंकर अपडेट पर अच्छा परवर्ती खबर को केमिति हेबो कुनी पुओ राजबीर चिकित्सा गोटेपटे राजबीर स्वास्थ्यावस्था दिनकु दिन गुरुतर होता बेले अंपटे राजबीर टंका उपरे दलाल को नजर चिकित्सा पाई मिलिथिबा टंका हड़प करने को षड्यंत्र टंका पाई राजबीर को माँ को पाखक आसुच्छ धमकपूर्ण कल अंपटे पुओर जीवन बचेबा पाई बापा माँ आकुल निवेदन करछन्ते डायलॉग दे घर में शेर बैठा है तो याद रखना घर के अंदर शेर बैठा है शेर को सब कुछ पता है
और तुम लोग कुछ भी कहा भी कुछ भी करो, शेर के पास सब खबर आता है। राजवीर को टंका उपरे दलाल को नजर, चिकित्सा टंका हड़प करने को बड़ षड्यंत्र। राजवीर माँ को पाखक आसुची धमकपूर्ण कल, केतेबेले नवीन निवास आगे धारण में बसुंच तो केतेबेले श्रीक्षेत्र सहायता करुछंती निवेदन। निज पुअर जीवन बचाईवा को आप्राण उद्यम करुछंती बापा और माँ। समस्त ओडिशावासी मते सहायता करंतु मो पुओ को बचाइबा पई, प्रभु जाने जी मो केते कष्ट रे छी। कारण राजवीर को भलो करबा को दरकार 16 कोटी टंका, हेले टंका ऊपर एबे किछि दलाल को आखी। राजवीर बापा मां को सहायता देबा बंद करबा को आसुची धमकपूर्ण फोन कॉल। बड़ कथा हेउची प्रथमे साहाज्य पई हाथ बढ़ाइथिबा किछि लोक एबे कमिशन न पाइबारु एभली बदनाम करबा को चेष्टा करथुबा अभिजोग करिसेंती राजवीर को मां। सडन जेते बेले म पुरी रे बसली, पुरी रे बसिले परे माने अमाउंट बडी चली छि। गोटे दिन रे 50 लाख हे गला, गोटे दिन रे गोटे कोटी हे गला। तो सडनली वीडियो लीक करबा कारण कोन? कारण राजवीर रो कैंपेन बंद करबा। किछि लोक अछि माने हमको प्रत्येक मुहूर्त हैरेस करू छि, हमको धमकाउ छि। तू जो तो छुआ नरे कैंपेन करू छि सिरे बंद कर देबी, केबेति छु तू छुआ को बचाउ छु देखिबी। हमर व्हाट्सएप हैक कर दे छथि। टंका हड़प पई होईछि बड़ षड्यंत्र, मोबाइल फोन रु तथ्य चोरी सह व्हाट्सएप हैक होइतबा अभियोग होईछि। एपरिक अधिक प्रचार पई हरियाणा रु सुनील हुडा और जीतू चौधरी तांका स्वामी को माड़ मारिबा सह 2.5 लाख टंका कमिशन मागिथिले बोली कहिछंती राजवीर को मां। हम को एफए पर्छत रिफंड मांगले हमें रिफंड दो, जब पाखरे प्रत्येक त ई आछि हम पाखरे आज हमें हैरेसमेंट हेगुल। हम छुआ जन्म हला 6 मास बरोडर हमें ट्रीटमेंट करी, हमें बहुत लूट करछु, बहुत लोग को मांगु छु निजर गहना निजर गाड़ी ऑटो जहाँ दिला। हमें बेंगलोर घर चूल्हा पर्यंत बिक्री कर दे छु हम पुओ पई सब किछि नुसर तो हेगिरि। जदि मोर देहर अंग बिकिगिरि जदि ट्रीटमेंट हे पर त मु करि थांदि मो पुओर, किंतु प्लीज फॉल्स एलिगेशन लगेबेनि हम दुई जन को ऊपर। हमें दुई जन जदि खराब हम दुयो को दंड दियंतु, किंतु से दंड भितरे राजवीर को कष्ट दियंतु नि प्लीज। राजवीर मांसपेशी धीरे धीरे नरम हीगला, शीघ्र चिकित्सा नहले अन्य अंग प्रत्यंग भी काम करिबा बंद करदेव। चिकित्सा पई 16 कोटी टंका दरकार होता बेले ए पर्यंत 6 कोटी 29 लाख 75 हजार टंका संग्रहित हो पारिछि। पुआ जीवन बचाइबा को आकुल निवेदन करिछंती बापा उमा। भुवनेश्वर कैमरा पर्सन संजीव को सह रोशन रथंक रिपोर्ट अर्गस न्यूज। नकली डाक्टर रमेश को गुड़े तुड़े जेरा करछि एसआईटी टीम। ढेंकानाल कामाख्या नगर थिबा क्लिनिक फार्म हाउस को जाई तदंत करछि स्वतंत्र टीम। क्लिनिक रे रमेश करथिबा गुप्त कोठरी भितर को जाई प्रमाण एवं सुराग जोगाड़ करछि पुलिस। सेपटे रमेश को पुलिस जेरा करथवा बेले तदंत रे सहयोग करनी ठक रमेश। ढेंकानाल कामाख्या नगर थिबा फार्म हाउस क्लिनिक भितरे रहिथिबा गुप्त कोठरी प्रमाण जोगाड़ पाई एठारे पहुंची पुलिस। नकली डाक्टर रमेश को घंटुची एसआईटी टीम। द्वितीय थर रिमांड रे आज तृतीय दिन। ढेंकानाल कामाख्या नगर थिबा क्लिनिक और फार्म हाउस रु सुराग जोगाड़ करुची स्वतंत्र टीम। क्लिनिक रे थिबा गुप्त कोठरे चली खानतलासी। प्रश्न उठुची काहीकि क्लिनिक रे रमेश करथिले गुप्त कोठरी, गुप्त कोठरे कौन करुथिले रमेश? अंग तस्करी नहीं जे अभियोग आसी एथिरे रमेश को सहयोग करुथुला किए? कामाख्या नगर रे थिबा फार्म हाउस का ना रे रहिछि? ए सब दिग को नै रमेश को गुडै तुडै जेरा करुछि एसआईटी टीम। क्लिनिक स्टार्ट करथिले एटी रहुथिले रहले भीतर गोटे बड एटी जागा नै गोटे फार्म हाउस नि करछन्ती, जोटा हमर आज सेठी जो टीम जाइछन्ती से माने तर ये नउछन्ती कहा ना रे अछि केबे किनाइ छ कोन डिटेल तर काटछन्ती। धोखाबाज रमेश पाखरु मिलिथिबा पिंक डायरी रु मिलिछि अनेक मोबाइल नंबर। डायरी रे रहिछि 100 रु अधिक नंबर। सेही सब नंबर को जांच करुछि पुलिस। रमेश द्वारा ठकेइर शिकार होइथिबा महिला मानक पाखकु जाउछि टीम। आवश्यक पड़िले रमेश रो तथ्य आधार रे गिरफ होइ जेल रे थिबा भौणी को रिमांड राणी तदंत करिबो पुलिस। ठक रमेश रो ठकेइ घटना रो तदंत पई भुवनेश्वर डीसीपी को नेतृत्व रे गठन होइथिला पिंक टीम। बैंक अधिकारी सह चार्टर्ड अकाउंटेंट साइबर अधिकारी माने
ମ୍ୟାପିଂ ଟିମକୁ ସହଯୋଗ କରୁଛନ୍ତି। ଗୋଟେ ତାର ଆଉ ଗୋଟେ ଘର ଭଳିଆ ୟୁଜ୍ କରିଥିଲା, ପରମାନେଣ୍ଟଲି ରହୁଥିଲା ଏ ଘରଟା। ଗୋଟେ ମାନେ ବିଭିନ୍ନ ରୁମ୍କୁ ଅଲଗା ଅଲଗା ସବୁ ସଜାଡ଼ିଥିଲା, ଗୋଟେ ଅଣ୍ଡରଗ୍ରାଉଣ୍ଡ କରିକି ତା ଭିତରେ ବି କ୍ଲିନିକ୍ କରିଥିଲା। ଏଠି ବହୁତ ଲୋକମାନଙ୍କର ବି ଏଲିଗେସନ୍ ତା ଭିତରେ ବହୁତ ଥିଲା, ଯେତେବେଳେ ତା ନାଁରେ ବହୁତ ଏଲିଗେସନ୍ ହେଲା। ଯଦିଓ ସେ ଘର ତା ନାଁରେ ଅଛି ସବୁ ଅଛି, କିନ୍ତୁ ସେଠି କିଛି ଦିନ ଯାଉ ନଥିଲେ। ଟିମ୍ ଏହି ଘରଟାକୁ ଆଜି ସର୍ଚ୍ଚ କରିଥିଲା। ରମେଶ ନାଁରେ ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା ରହିଛି। ଏବେ ବି ଫେରାର ଥିବା ରମେଶଙ୍କ ଦ୍ୱିତୀୟ ପତ୍ନୀ ଭିଣୋଇ ଓ ଡ୍ରାଇଭରକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରବି ନାରାୟଣଙ୍କ ସହ ସନ୍ତୋଷ କୁମାର ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। କଟକରେ ନକଲି ଧୂପକାଠି କାରଖାନା ଠାବ। କଟକ ଗଙ୍ଗା ମନ୍ଦିର ଅଞ୍ଚଳରେ ନକଲି ଧୂପକାଠି କାରଖାନାରେ ଚଢ଼ାଉ ହୋଇଛି। ଲାଲବାଗ ଥାନା ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ନକଲି ଧୂପକାଠି ପ୍ରସ୍ତୁତି ସରଞ୍ଜାମ ସହିତ ଖୋଳ ଜବତ କରାଯାଇଥିବା ବେଳେ ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖିଛି। କଲିକତାରୁ ଏହି ନକଲି ଧୂପକାଠି ଆସି ଏଠାରେ ବିକ୍ରି ହେଉଥିଲା। ଦିନକ ପରେ ଖୋଲିବ ସ୍କୁଲ। ସୋମବାରରୁ ସ୍କୁଲ ଯିବେ ଛାତ୍ରଛାତ୍ରୀ। ଏଥିପାଇଁ ସ୍କୁଲଗୁଡ଼ିକରେ ପ୍ରସ୍ତୁତି ସରିଥିବା ବେଳେ ଆଜି ଅଭିଭାବକମାନଙ୍କ ସହିତ ବୈଠକ ବସିଥିଲା। ଘରୁ ପିଲାଙ୍କୁ ସଚେତନ କରି ପଠାଇବା ପରେ ଅଭିଭାବକମାନଙ୍କୁ ଅନୁରୋଧ କରାଯାଇଥିଲା। ଦିନକ ପରେ ଖୋଲିବ ସ୍କୁଲ। ସୋମବାରରୁ ସ୍କୁଲ ଯିବେ ପିଲା। 2 ବର୍ଷ ପରେ ସ୍କୁଲ ଯିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଏ। କରୋନା ଯୋଗୁଁ 2-2 ଶିକ୍ଷାବର୍ଷ ପ୍ରଭାବିତ ହୋଇଥିଲା। କ୍ଲାସରୁମ୍ ପାଠପଢ଼ା ପୁରା ଠପ୍ ହୋଇପଡ଼ିଥିଲା। ତେବେ କରୋନା କହର କମିବା ପରେ ପୁଣି ଖୋଲିଛି ସ୍କୁଲ। ସୋମବାରଠୁ ସ୍କୁଲ ଯିବେ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ। ଏଥିପାଇଁ ସ୍କୁଲଗୁଡ଼ିକରେ ପ୍ରସ୍ତୁତି ସରିଛି। ତେବେ ସ୍କୁଲ ଖୋଲିବା ପୂର୍ବରୁ ଅଭିଭାବକ ଓ ଶିକ୍ଷକଙ୍କର ବୈଠକ ବସିଥିଲା। କରୋନା କାଳରେ 2 ବର୍ଷ ହେବ ପିଲା ସ୍କୁଲ ଦେଖିନଥିବା ବେଳେ ପିଲାଙ୍କୁ ସତର୍କ ରହିବା ସହ ସ୍କୁଲ ଆସିଲେ କୋଭିଡ କଟକଣା କିଭଳି ମାନିବେ ସେ ନେଇ ଅଭିଭାବକମାନଙ୍କୁ ସଚେତନ କରିଥିଲେ କର୍ତ୍ତୃପକ୍ଷ। ପ୍ରଥମ ଦିନରେ ପିଲାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ହସ ଖୁସି ଓ ଖେଳକୁଦ ପରିବେଶରେ କ୍ଲାସ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ପ୍ରଥମ ଦିନ ତାଙ୍କର ସବୁ ଜୟଫୁଲ୍ ଲର୍ଣ୍ଣିଂ ରଖାହେଇଛି। ଯେହେତୁ ପ୍ରଥମ ଦିନେ ଆସିବେ ପିଲା, ସେମାନେ ସ୍କୁଲକୁ ଆକ୍ସେପ୍ଟ କରିବା ଦରକାର। ଟିଚରଙ୍କୁ ସେମାନେ ଚିହ୍ନି ନାହାନ୍ତି, ପିଲାଙ୍କୁ ଚିହ୍ନି ନାହାନ୍ତି, ସେଇଟା ଗୋଟେ ତାଙ୍କର ୱେଲକମିଂ ଟାଇପ୍ର ହେବ। ଫର୍ଷ୍ଟ ଡେଟା ପୁରା ପିଲାମାନେ ସେଇ ଆକ୍ଟିଭିଟିଜ୍ର ରହିବେ। ଆମେ ଟିଚର ମାନେ ସମସ୍ତେ ତାଙ୍କର ଡେ ୱାଇଜ୍ ପ୍ଲାନିଂ କରିଦେଇଛନ୍ତି କେଉଁ ଦିନ କେଉଁ ଆକ୍ଟିଭିଟିଜ୍ କରିବେ। ଆମେ ଆଶା କରୁଛୁ ଯେ ପିଲାମାନେ ଥରେ ସ୍କୁଲ ଆସିଲା ପରେ ଆଉ ଘରେ ରହିବା ପାଇଁକି ଇଚ୍ଛା କରିବେନି। ସମସ୍ତ ଶିକ୍ଷକମାନେ, ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରିଛୁ, ଅପିଲ୍ କରିଛୁ ଯେ ସେମାନଙ୍କ ପିଲାକୁ, ସମସ୍ତ ପିଲାଙ୍କୁ ବିଦ୍ୟାଳୟକୁ ଛାଡ଼ିବା ପାଇଁ। ଏବଂ ଦ୍ୱିତୀୟତଃ ଯେତେବେଳେ ବିଦ୍ୟାଳୟକୁ ସେମାନେ ଛାଡ଼ିବେ ପିଲାମାନଙ୍କୁ, ସେତେବେଳେ ତାଙ୍କୁ ମାସ୍କ ପିନ୍ଧିକି ଛାଡ଼ିବେ ଏବଂ ସଫାସୁତୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଛାଡ଼ିବେ। ଏବଂ ତୃତୀୟ ହେଲା ପାଣି ବୋତଲ ଦେଇକି ଛାଡ଼ିବେ। ଏବଂ ବିଦ୍ୟାଳୟକୁ ଯେତେବେଳେ ଛାତ୍ରଛାତ୍ରୀ ମାନେ ଆସିବେ, ଆସନ୍ତା 28 ତାରିଖ ଦିନ ଯେତେବେଳେ ବିଦ୍ୟାଳୟ ଖୋଲା ହେବ, ସମସ୍ତ ଶିକ୍ଷକମାନଙ୍କ ତରଫରୁ, ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଆମେ ଫୁଲ ଦେଇ ସ୍ୱାଗତ କରିବୁ। ସକାଳ 10ଟାରୁ ଗୋଟାଏ ଯାଏ ଚାଲିବ କ୍ଲାସ। ପ୍ରଥମ ଦିନରେ 9:30ରୁ ସ୍କୁଲ ଆସିବେ ଛାତ୍ରଛାତ୍ରୀ। 2 ବର୍ଷ ହେବ ଅନଲାଇନ୍ କ୍ଲାସ କରୁଥିବା ବେଳେ ଛାତ୍ରଛାତ୍ରୀ ଏବେ ଅଫ୍ଲାଇନ୍ କ୍ଲାସ କରିବେ। ତେବେ ପିଲାଙ୍କ ପାଇଁ ସୁବିଧା ହେବ, ସହଜରେ ପାଠ ପଢ଼ିବେ ବୋଲି କହିଛନ୍ତି ଅଭିଭାବକ। ଅନଲାଇନ୍ କ୍ଲାସରେ ଅନେକ ଅସୁବିଧା ହେଉଥିଲା, ଯାହା ବର୍ତ୍ତମାନ ଦୂର ହେବ ବୋଲି କହିଛନ୍ତି ଅଭିଭାବକ। ମାର୍ଚ୍ଚ 9-11 ହେବ ବେସ୍ଲାଇନ୍ ପରୀକ୍ଷା, ଯାହାକୁ ନେଇ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଅଭିଭାବକ ଓ ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ। ପିଲା ଅନଲାଇନ୍ରେ ପଢ଼ିଲା ବେଳେ ବି ଗୋଟେ ମାନେ ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା, ନେଟ୍ର ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଏଇନା ଅଫ୍ଲାଇନ୍ରେ ପଢ଼ା ହେବ। ଆମକୁ ବହୁତ ମାନେ ଖୁସି ଲାଗୁଛି, ଆଉ ଆମେ ବି ଛାଡ଼ିବା ପାଇଁ ପୁରା ପ୍ରସ୍ତୁତ ଅଛୁ। ତା ସାଙ୍ଗରେ ଆମ ପିଲାମାନଙ୍କର ମାସ୍କ, ସାନିଟାଇଜ୍, ତାଙ୍କର ଯିବା ଆସିବା ବ୍ୟବସ୍ଥା, ଆମେ ସେଇ ପୁରା ପୁରା ପ୍ରିପାରେସନ୍ ହେଇକି ଅଛୁ। ଗାଇଡ଼ଲାଇନ୍ ମାନିକି ସରକାରଙ୍କର ପିଲା ଆସିବେ, ସାନିଟାଇଜର୍ ହେବେ, ମାସ୍କ ପିନ୍ଧିବେ, ତାପରେ ଘରେ ଯେଉଁ ପାଠପଢ଼ା ଅନଲାଇନ୍ରେ କ୍ଲାସ୍ କରୁଥିଲେ, କ୍ଲାସ୍ କଲେ ବି ସ୍କୁଲଟା ମିସ୍ କରୁଥିଲେ ନା, ଟିଚରମାନଙ୍କ ସହିତ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେଇପାରୁନଥିଲେ, ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ମିଶିପାରୁନଥିଲେ, ସେଇଟା ସେ ମିସ୍ କରୁଥିଲେ। ଆସିଲେ ସ୍କୁଲ ଆସିଲେ ଆଗକୁ ଭଲ ହେବ ଆମେ ମନେ କରୁଛୁ। ପୂର୍ବରୁ 2-2 ଥର ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲେ ସୁଦ୍ଧା କୋଭିଡ୍ର ତୃତୀୟ ଲହର ବାଧକ ସାଜିଥିଲା। ତେବେ ପୁଣି ସ୍ୱାଭାବିକ ହେବାକୁ ଯାଉଛି ପ୍ରାଥମିକ ବିଦ୍ୟାଳୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
ବ୍ରେକ୍ରେ ସ୍ୱାଗତ। ରୁଚି ଫେଷ୍ଟିଭାଲ ଅଫରରେ ଗ୍ରାହକମାନଙ୍କୁ ମିଳିଛି ଆକର୍ଷଣୀୟ ପୁରସ୍କାର। ରୁଚି ଗ୍ରାହକ ଜିତିଲେ 2,00,000 ଟଙ୍କାର କାର। ଓଡ଼ିଶାରେ ଘରେ ଘରେ ବେଶ୍ ଲୋକପ୍ରିୟ ରୁଚି ମସଲା ଦୀର୍ଘ 46 ବର୍ଷ ଧରି ତା'ର ପ୍ରିୟ ଗ୍ରାହକମାନଙ୍କୁ ବିଭିନ୍ନ ସମୟରେ ସେମାନଙ୍କ ସହଯୋଗ ପାଇଁ ବିଶେଷ ଉପହାର ଏବଂ ରିହାତି ପ୍ରଦାନ କରିଆସୁଛି। ଏହି କ୍ରମରେ ଗତବର୍ଷ ଜୁଲାଇ ନଭେମ୍ବର ମଧ୍ୟରେ ରୁଚି କରି ପାଉଡର, ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲାର 50 ଏବଂ 100 ଗ୍ରାମ ପ୍ୟାକ୍ କୁନି ଫେଷ୍ଟିଭାଲ ବୁଞ୍ଜା ଅଫର ଜରିଆରେ ଗ୍ରାହକମାନେ ପ୍ରତିଦିନ ସ୍ୱର୍ଣ୍ଣ ଏବଂ ରୌପ୍ୟ ମୁଦ୍ରା ଉପହାର ଜିତିଥିଲେ। ଲକି ଡ୍ର ଜରିଆରେ ବମ୍ପର ପୁରସ୍କାର ଭାବେ ପାରାଦୀପର ଜଣେ ସାଧାରଣ ଗ୍ରାହକ ରଞ୍ଜନ ପଟ୍ଟନାୟକ ପ୍ରଥମ ପୁରସ୍କାର ଭାବେ ଜିତିଛନ୍ତି 2,00,000 ଟଙ୍କା ମୂଲ୍ୟର ଟାଟା ନେକ୍ସନ କାର। ଆଗାମୀ ସୁବର୍ଣ୍ଣ ଜୟନ୍ତୀ ବର୍ଷ ପାଳନ ପରିପ୍ରେକ୍ଷୀରେ ଗ୍ରାହକମାନଙ୍କ ପାଇଁ ଅନୁରୂପ ଉପହାର ଯୋଜନା ଜାରି ରହିବ ବୋଲି କହିଥିଲେ ନିର୍ଦ୍ଦେଶକ ଅରବିନ୍ଦ ସାହୁ। ଏହି ଅବସରରେ ରୁଚି ସାମଗ୍ରୀଗୁଡ଼ିକୁ ନେଇ ପ୍ରସ୍ତୁତ ମସାଲେ ବାର୍ କିବୋ ପ୍ୟାକ୍ ମଧ୍ୟ ଉନ୍ମୋଚିତ ହୋଇଥିଲା। ଆଜି ଯେଉଁ ଆମର ଏଇ 47 ଇୟର୍ସର ବୋନାନ୍ସା କନ୍ଜ୍ୟୁମର୍ ପ୍ରାଇସିଂ ହେଉଛି, ଏଇଟା ବେସିକାଲି ଆମେ କଷ୍ଟମର୍ମାନଙ୍କ ସାଙ୍ଗରେ ଗୋଟେ ବହୁତ ଷ୍ଟ୍ରଙ୍ଗ ରିଲେସନ୍ସିପ୍ ବିଲ୍ଟ ଅପ୍ କରିବା ପାଇଁ ଆମେ ଏଇ ପ୍ରୋଗ୍ରାମ୍ କରିଛେ। ଆମେ ତାଙ୍କୁ ଇନ୍ଭାଇଟ୍ କରିଛେ ଆମ ସାଙ୍ଗରେ ଡାଇରେକ୍ଟଲି ଇଣ୍ଟରାକ୍ଟ, ଆଉ ତାଙ୍କ ଫିଡ଼୍ବ୍ୟାକ୍ ଆଉ ତାଙ୍କର ଗାଇଡ଼େନ୍ସ ଆମକୁ ଦେବେ, ତ ଆମେ ଆଉ କିଛି ବେଟର୍ କରିପାରିବା ନେକ୍ସଟ ଇୟର୍। ଯେଉଁମାନେ ଆମକୁ ଓଡ଼ିଶାର ନମ୍ବର ୱାନ୍ ମସଲା କମ୍ପାନୀ ବନେଇଛନ୍ତି, ଆମେ ସେମାନଙ୍କୁ ତାଙ୍କର ଆଜି ସମ୍ମାନ ଫେରାଇବା ପାଇଁ, ତାଙ୍କୁ ସମ୍ମାନ ଦେବା ପାଇଁ ଆମେ ସେମାନଙ୍କୁ ଡାକିଛୁ। ସେମାନେ ଆଜି ପ୍ରାଇଜ୍ର ହକଦାର ହୋଇଛନ୍ତି, ସେମାନେ ଜିତିଛନ୍ତି, କାର୍ ଜିତିଛନ୍ତି, ଗୋଲ୍ଡ କଏନ୍ସ, ଆକ୍ଟିଭା, ଆଉ ବହୁତ ପ୍ରାଇଜେସ୍ ଆଜି ଆପଣମାନେ ଦେଖିବେ। ଏବେ ବି ପ୍ରୋଗ୍ରାମ୍ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ମୁଁ ସବୁବେଳେ ରୁଚି ମସଲା ବ୍ୟବହାର କରେ, ଅଫର୍ ଦେଖି SMS କରିଥିଲି, ମୁଁ 5 SMS କରିଥିଲି, ତାଥିରେ ଗୋଟେରେ ସିଲେକ୍ଟ ହେଲି, କିନ୍ତୁ ମୁଁ ମସଲା ପ୍ୟାକେଟ୍ ଫୋପାଡ଼ି ଦେଇଥିଲି ମୋର ଭୁଲି ଯାଇଥିଲି ବୋଲି, ମୋତେ ଗୋଟେ ସିଲେକ୍ଟେଡ୍ ପ୍ରାଇଜ୍ ମିଳିଛି। ଜନ୍ମମାଟିରେ ପହଞ୍ଚିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ପାର୍ଥିବ ଶରୀର। ଝାରସୁଗୁଡ଼ା ସହରର ମୁଖ୍ୟ ସ୍ଥାନଗୁଡ଼ିକରେ ଲୋକେ ହେମାନନ୍ଦଙ୍କର ଶେଷ ଦର୍ଶନ କରିବା ସହିତ ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପୈତୃକ ଗାଁ ଠାକୁରପଡ଼ାରେ ହେବ ହେମାନନ୍ଦଙ୍କର ଶେଷକୃତ୍ୟ, ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଆରୋପାରିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଆଜି ସକାଳରେ ହେମାନନ୍ଦଙ୍କ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତି, ନେତା, କର୍ମୀ ପହଞ୍ଚି ତାଙ୍କର ଅନ୍ତିମ ଦର୍ଶନ କରିଥିଲେ। ଏହାପରେ ବିଧାନସଭା ପରିସରକୁ ତାଙ୍କର ମରଶରୀର ନିଆଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯାଇଥିଲା। ପରେ ତାଙ୍କୁ କଂଗ୍ରେସ ଭବନ ନିଆଯାଇଥିଲା। ସେଠାରେ PCC ସଭାପତିଙ୍କ ସମେତ ବହୁ ନେତା ତାଙ୍କର ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୁଁ ମଧ୍ୟ ଭଗବାନ ନିକଟରେ ପ୍ରାର୍ଥନା କରୁଛି ଯେ ଭଗବାନ ତାଙ୍କୁ ନେଇକରି ଏପରି ଜଣେ ଭଲ ଲୋକଙ୍କୁ ପାଖରେ ରଖନ୍ତୁ ଏବଂ ସେ ସମସ୍ତଙ୍କ ମନରେ ରହନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଓଡ଼ିଶା କଂଗ୍ରେସ ଦଳ ଜଣେ ଦୃଢ଼ ମନା ଏବଂ ସ୍ପଷ୍ଟବାଦୀ ଗରିବ ଲୋକଙ୍କର ଯିଏ ସେବା କରିବାର ମନୋବୃତ୍ତି ଏବଂ ଓଡ଼ିଶାକୁ ବିକାଶ ଯୋଗେ ରାଗେଇ ନେବାର ଯେଉଁ ପ୍ରବୃତ୍ତି ଥିବା ଜଣେ ନେତା ଆଜି ହରାଇଲା। ଆମେ କଂଗ୍ରେସ ଦଳ ବା ଓଡ଼ିଶାବାସୀ ସେଥିପାଇଁ ହେମାନଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଏକ ଅଣରାଜନୈତିକ ସାଧାରଣ ଆଦିବାସୀ ପରିବାରରେ ଜନ୍ମିତ ହେମାନନ୍ଦ ବିଶ୍ୱାଳ 2-2 ଥର ଓଡ଼ିଶାର ସର୍ବୋଚ୍ଚ ରାଜନୈତିକ ପଦ ମଣ୍ଡନ କରିଥିଲେ। ସ୍ୱଳ୍ପ ସମୟ ପାଇଁ ହେଲେ ବି ସେ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ବ୍ୟକ୍ତି ଭାବେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଥିଲେ। 1 ଡିସେମ୍ବର 1949 ଝାରସୁଡ଼ା ଜିଲ୍ଲା ଠାକୁରପଡ଼ାରେ ତାଙ୍କର ଜନ୍ମ। ହେମାନନ୍ଦ ବିଶ୍ୱାଳ ରାଜ୍ୟରେ 12ତମ ମୁଖ୍ୟମନ୍ତ୍ରୀ ଥିଲେ। ଲୈଗରା ବିଧାନସଭାରୁ ବିଧାୟକ ଭାବେ ନିର୍ବାଚିତ ହୋଇ ସେ ଏହି ଆସନରେ ବସିଥିଲେ। 1989 ଡିସେମ୍ବର 7 ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ଆଉ 1990 ମାର୍ଚ୍ଚ 5 ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ମାତ୍ର 88 ଦିନ ପାଇଁ ସେ ଏହି ଆସନରେ ବସିବାର ସୌଭାଗ୍ୟ ପାଇଥିଲେ। ହେମାନନ୍ଦ ବିଶ୍ୱାଳଙ୍କ ପରଲୋକରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ PCC ସଭାପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।
ତାଙ୍କ ବିୟୋଗରେ ରାଜ୍ୟ ରାଜନୀତି ବିଶେଷକରି ପଶ୍ଚିମ ଓଡ଼ିଶା ରାଜନୀତିରେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଝାରସୁଡ଼ାରୁ ସୁରେନ୍ଦ୍ର ବାରିଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଭୁବନେଶ୍ୱର ବିଜେପି କଲେଜ ଗ୍ରାଉଣ୍ଡରେ ଆରମ୍ଭ ହୋଇଯାଇଛି ପଞ୍ଚମ ନବଦାସ ମେମୋରିଆଲ ଏବଂ ପ୍ରଥମ ପ୍ରଶାନ୍ତ ମହାପାତ୍ର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ନବଦାସ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ 8 ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହା 20 ଓଭର ବିଶିଷ୍ଟ ହୋମମାନରେ ଖେଳାଯିବ। ଏଥିରେ ଚମ୍ପିୟନ ଏବଂ ରନର୍ସ ଅପ୍ ଦଳ ପାଇଁ କ୍ୟାସ୍ ପ୍ରାଇଜ୍ ରହିଥିବାର ସୂଚନା ମିଳିଛି। ମୁଁ କହୁଥିଲେ ମୁଁ ତାଙ୍କ ନାଁରେ ଟୁର୍ଣ୍ଣାମେଣ୍ଟ କରିବାକୁ ଚାହୁଁଥିଲି, ତ ସେଥିପାଇଁ ମୋ ବାପାଙ୍କ ନାଁରେ ମୁଁ କରିଦେଲି 4 ବର୍ଷ ହେଲା। ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କ ନାଁରେ ମୁଁ କଲି, ଯଦି ମୁଁ କହୁଥିଲେ ଆଉ ଆମକୁ ସେ ବନେଇଛନ୍ତି ତାଙ୍କ ନାଁରେ କରିବାକୁ ମୁଁ ଚେଷ୍ଟା କଲି ଆଉ କଲି ବି। T20 ଫର୍ମାଟ୍ ଅଛି, 8 ଦଳଟି ଭାଗ ନେଇଛନ୍ତି, ପୁରୀ ଆଉ କଟକ ଭୁବନେଶ୍ୱର 8 ଦଳ ଅଛି। ଚମ୍ପିୟନ ପ୍ରାଇଜ୍ 35, ରନର୍ସ ଅପ୍ 25 ଅଛି। ସିଂହ ଦାଦା ମାନେ ଓଡ଼ିଶା କ୍ରିକେଟ ପାଇଁ ବହୁତ କିଛି କରିଛନ୍ତି, ଆଉ ଆମେ ନବଦାସ ସ୍ମୃତି କମିଟି ଯିଏକି ନରେନ୍ଦ୍ର ଦାସ ଯିଏ ସିଏ ତାଙ୍କୁ ଲିଡ୍ କରିକି ସିଏ ଆମେ କରିଛୁ MCC ଯେଉଁ ଦାଦା ଖେଳୁଥିଲେ, ସେଥିପାଇଁ ଆମେ ଏଇ ଜାଗାରେ ଏଇ ପଡ଼ିଆରେ ବି ଦାଦା ବହୁତ ଖେଳିଛନ୍ତି, MCC ଅର୍ଗାନାଇଜ୍ ବି କରୁଥିଲା ଏଇ ଜାଗାରେ, ତ ସେଥିପାଇଁ ନବଦାସ କ୍ରିକେଟ କମିଟି ଅର୍ଗାନାଇଜ୍ କରିଛି ଆଉ ମୋତେ ବହୁତ ଭଲ ବି ଲାଗୁଛି। ଆସୁଛି ପବିତ୍ର ଜାଗର ମହାଶିବରାତ୍ରି ପାଇଁ ଦୀପ କାରିଗରଙ୍କ ଆଖିରେ ନିଦ ନାହିଁ। ଚଳଚଞ୍ଚଳ କୁମ୍ଭାର ସାହି ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ବିଭିନ୍ନ ଆକୃତିର ଦୀପ ତିଆରି କରୁଛନ୍ତି କାରିଗର। ଆଉ ଦିନ କେଇଟା ପରେ ମହାଶିବରାତ୍ରି, ଦୀପ ତିଆରି କରିବା ପାଇଁ କାରିଗରଙ୍କ ଆଖିରେ ନିଦ ନାହିଁ। କିଏ ଦୀପ ତିଆରି କରୁଛି ତ ଆଉ କିଏ ଦୀପରେ ରଙ୍ଗ ଦେଉଛି, ଆଉ କିଏ ବିକ୍ରି ଆରମ୍ଭ କରିଦେଲେଣି। ଛୋଟରୁ ବଡ଼ ସମସ୍ତ ପ୍ରକାର ଦୀପ ମାଟିରେ ପ୍ରସ୍ତୁତ କରି ଖରାରେ ଶୁଖାଯାଇଛି। ବିଭିନ୍ନ ଆକୃତିର ଦୀପ ତିଆରି କରୁଛନ୍ତି କାରିଗର, ଦାମ ମଧ୍ୟ ଭିନ୍ନ ଭିନ୍ନ ରହିଛି। 80 ପଇସାରୁ ଆରମ୍ଭ ହୋଇ 200 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ଦୃଶ୍ୟ ହେଉଛି ଭୁବନେଶ୍ୱର ବସନ୍ତପୁର ଅଞ୍ଚଳର। ଏମାନେ କାହିଁ କେତେ ବର୍ଷରୁ ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରି ବିକ୍ରି କରିଆସୁଛନ୍ତି, ସେଥିରେ ଯାହା ରୋଜଗାର ହୁଏ ଏମାନେ ପରିବାର ପ୍ରତିପୋଷଣ କରନ୍ତି। ଜାଗର ପାଇଁ ତ 15 ଦିନ ଆଗରୁ କାମ କରୁଛୁ, ଆଉ ଦୀପ ଯାହା ହେଇଛି ସବୁ ବେପାରୀଙ୍କୁ ବାଣ୍ଟିକି ଦେବାକୁ ପଡ଼ୁଛି, ଅର୍ଡ଼ର ଅନୁସାରେ ତିଆରି ହେଇପାରିଲାନି। 10 ଟଙ୍କା ଠାରୁ 200 ଟଙ୍କା ପର୍ଯ୍ୟନ୍ତ ଦୀପ ଅଛି, ଆଉ ଯିଏ ଯେମିତି ଅର୍ଡ଼ର କରିଛି ତାକୁ ସେଇ ଅନୁସାରେ ଦିଆହେଉଛି। ଆଉ କୌଳିକ ବୃତ୍ତି ଆମେ ସଦାବେଳ ପାଇଁ ପରମ୍ପରା କରିଆସୁ, ବାପା ହରିଆ କରୁଥିଲା ଆମେ କରିଆସୁଛୁ। ଆଉ ଆମେ 3 ଭାଟି 4 ଭାଟି ଲେଖା ପଡ଼ୁ, ଆଉ ଏବେ 1 ଭାଟି ମାତ୍ର, ସେମିତି ଆଉ ବେପାର ନାହିଁ। ଆମେ 1 ଲକ୍ଷ ଟଙ୍କା ବେପାର କରୁ, ଏମିତି 10-30 ହଜାର ବେପାର ହେବା ଅସମ୍ଭବ। ଅନ୍ୟପଟେ ମାଟି ତିଆରି ଉପକରଣ ପାଇଁ ଆବଶ୍ୟକ ପଡ଼ୁଥିବା କଞ୍ଚାମାଲ ଏବେ ମିଳିବା କଷ୍ଟକର ହୋଇପଡ଼ୁଛି। ପାଳ, କାଠ ଓ ମାଟିର ଦର ବଢ଼ୁଥିବାରୁ ପରିଶ୍ରମ ତୁଳନାରେ କମ୍ ଲାଭ ମିଳୁଛି, ସେଥିପାଇଁ ଅନେକ ପରିବାର କୁଳ ବେଉସାକୁ ଛାଡ଼ି ବାହାର ରାଜ୍ୟକୁ କାମ କରିବାକୁ ଚାଲିଯାଉଛନ୍ତି। ଲୋକଙ୍କ ଚାହିଦା ଓ ସରକାରୀ ପ୍ରୋତ୍ସାହନ ନଥିବାରୁ ଧୀରେ ଧୀରେ ଏହି ବ୍ୟବସାୟ କମିଯିବ ବୋଲି କହିଛନ୍ତି କୁମ୍ଭାକାର। ଟଙ୍କେ ଚାଲୁଛି 25 ଗ୍ରାମ 80 ପଇସା, ଆଉ 50 ଗ୍ରାମ 2 ଟଙ୍କା, 100 ଗ୍ରାମ 3 ଟଙ୍କା, 250 ଗ୍ରାମ 7 ଟଙ୍କା, ଏମିତି ସବୁ ଚାଲିଛି। ରେଟ୍ କମ୍, ଜିନିଷ ବି କମ୍, ସବୁ ତ କମ୍। ଏଇ ଯେଉଁ କରୋନା ହେଲା ସେଠୁ ପୁରା ଆଉ ଯେତେ ବେପାର ହେଉଥିଲା ଏବେ ସେମିତି ବେପାର ନାହିଁ। ଆଉ ବେପାର ଚାହିଦା ଅଛି, ବେପାର ହେବ ଯେ, କିନ୍ତୁ ଜିନିଷ ତ ଆମକୁ ସର୍ଟେଜ୍ ହେଉଛି, ଜିନିଷ କରିପାରୁନୁ, ମାଟି ବାଲି ଜାଳ ଏସବୁ ଆଉ ସେ ବଡ଼ ହଇରାଣ। ଆମେ ଜିନିଷ ତିଆରି କରି ଘରେ ଥୋଇକିରି ଚଳିଲୁ ବାଧ୍ୟରେ। ଏଥର ମଧ୍ୟ କଟକଣା ମଧ୍ୟରେ ହେବ ମହାଶିବରାତ୍ରି, ନିୟମ ମାନି ଦୀପ ଜାଳିବେ ଭକ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ସମୟ ଛି ବୁଲେଟିନ୍ କୋଡ୍ ରଖିବା, ନମସ୍କାର।